ଯାହାକୁ ଆପଣ କହନ୍ତି କୁତୁବ୍ ମିନାର ତାହା ହେଉଛି ସୂର୍ଯ୍ୟସ୍ତମ୍ଭ। ଏଏସ୍ଆଇର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ଖୁଲାସା। ଅତୀତରେ ଏହି ସୂର୍ଯ୍ୟସ୍ତମ୍ଭ ଜରିଆରେ ହେଉଥିଲା ନକ୍ଷତ୍ର ଗଣନା। ଦିଲ୍ଲୀରେ ଥିବା କୁତୁବ୍ ମିନାରକୁ ନେଇ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ଧର୍ମବୀର ଶର୍ମା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଯାହାକୁ କୁତୁବ୍ ମିନାର ବୋଲି କୁହାଯାଉଛି ବାସ୍ତବରେ ତାହା ହେଉଛି ସୂର୍ଯ୍ୟସ୍ତମ୍ଭ। ଏହାକୁ ନେଇ ସେ 20ଟି ସାକ୍ଷ୍ୟ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ସୂର୍ଯ୍ୟ ଟାୱାର ଜରିଆରେ ସୂର୍ଯ୍ୟ, ତାରା ଓ ନକ୍ଷତ୍ରମାନଙ୍କର ଅଧ୍ୟୟନ ଓ ଗଣନା କରାଯାଉଥିଲା। ଏହି ମିନାରର ତୃତୀୟ ମହଲାରେ ଦେବନାଗରୀରେ ସୂର୍ଯ୍ୟସ୍ତମ୍ଭ ସମ୍ପର୍କରେ ଉଲ୍ଲେଖ ରହିଛି ବୋଲି କହିଛନ୍ତି ଧର୍ମବୀର ଶର୍ମା। 27ଟି ନକ୍ଷତ୍ରର ଗଣନା ପାଇଁ ଦୂରବୀକ୍ଷଣ ପାଇଁ 27ଟି ସ୍ଥାନ ରହିଛି। ଧର୍ମବୀର ଶର୍ମା ଏହା ସୂର୍ଯ୍ୟସ୍ତମ୍ଭ ହୋଇଥିବା ନେଇ 20ଟି ସାକ୍ଷ୍ୟ ଦେଇଛନ୍ତି। ସେ କହିଛନ୍ତି କୁତୁବ୍ ମିନାର 25 ଇଞ୍ଚ ଦକ୍ଷିଣ ଆଡ଼କୁ ଢଳି ରହିଛି। ଏହାକୁ କର୍କଟ ରେଖା ଉପରେ ତିଆରି କରାଯାଇଛି। ଏହା କର୍କଟ ରେଖାଠାରୁ 5 ଡିଗ୍ରୀ ଉତ୍ତରରେ ରହିଛି। ଜୁନ୍ 21 ତାରିଖ ଦିନ 12ଟାରେ କୁତୁବ୍ ମିନାର ଛାଇ ଭୂମିରେ ପଡ଼େ ନାହିଁ। ସୂର୍ଯ୍ୟ ଠିକ୍ 12ଟାରେ ଉତ୍ତରାୟଣରୁ ଦକ୍ଷିଣାୟନ ଆସିଥାନ୍ତି। ସ୍ତମ୍ଭରେ 27ଟି ସ୍ଥାନ ଏପରି ରହିଛି ଯେଉଁଥିରେ ଦୂରବୀକ୍ଷଣ ଯନ୍ତ୍ର ଲଗାଇ ଦେଖାଯାଇପାରିବ। ଏଥିରେ 3 ଜଣ ଲୋକ ବସିପାରିବେ। ଏହା କେବଳ ନକ୍ଷତ୍ରଗୁଡ଼ିକର ଅଧ୍ୟୟନ କରିବାକୁ ଥିଲା ଓ ମଝିରେ ସୂର୍ଯ୍ୟସ୍ତମ୍ଭ ଥିଲା। କୁତୁବ୍ ମିନାରର ମୁଖ୍ୟ ଗେଟ୍ଠାରୁ ଆପଣ 25 ଇଞ୍ଚ ନିଜର ପିଠିକୁ ନୁଆଁଇ ଦେଖିଲେ ଧ୍ରୁବତାରା ଦେଖିହେବ। ଏହାର ତୃତୀୟ ମହଲାରେ ଦେବନାଗରୀରେ ସୂର୍ଯ୍ୟସ୍ତମ୍ଭ ସମ୍ପର୍କରେ ଉଲ୍ଲେଖ ରହିଛି। ଏହି ସୂର୍ଯ୍ୟସ୍ତମ୍ଭ ବିଷ୍ଣୁପଦ ପାହାଡ଼ରେ ସ୍ଥିତ ଥିଲା। ଏହାର ନିର୍ମାଣ ବରାହ ମିହିରଙ୍କ ଅଧ୍ୟକ୍ଷତାରେ ପରମାର ବଂଶର ରାଜା ବିକ୍ରମାଦିତ୍ୟ କରାଇଥିଲେ। ଏହା ଉପରେ କୌଣସି ଛାତ ନାହିଁ। ଏହାର ମୁଖ୍ୟଦ୍ୱାର ଧ୍ରୁବତାରା ଦିଗ ଆଡ଼କୁ ଖୋଲିଥାଏ। ଏହି ମିନାର ଉପରେ ଘଣ୍ଟା ଆଦି ତିଆରି ହୋଇଛି, ଯାହା ହିନ୍ଦୁମାନଙ୍କର ସଭ୍ୟତାର ପ୍ରତୀକ। ଏହା ଭିତରେ ଦେବନାଗରୀରେ ଲେଖା ହୋଇଥିବା ଅଭିଲେଖ ରହିଛି, ଯାହା 7ମ ଓ 8ମ ଶତାବ୍ଦୀର। ଏହାକୁ ତିଆରି କରିଥିବା ଲୋକଙ୍କ ନାମ ଏହା ଉପରେ ଲେଖାଯାଇଛି ଓ ଏଥିରେ ଜଣେ ହେଲେ ମୁସଲମାନ ନାହାନ୍ତି। ଏହାକୁ ତିଆରି କରିଥିବା ସମସ୍ତେ ହେଉଛନ୍ତି ହିନ୍ଦୁ। ଅଜାନ ଦେବା ପାଇଁ ଏହାକୁ ତିଆରି କରାଯାଇନଥିଲା, କାରଣ ଏହା ଭିତରର ଶବ୍ଦ ବାହାରକୁ ଆସିନଥାଏ। ଏହାର ନିର୍ମାଣ ବିଭିନ୍ନ ପର୍ଯ୍ୟାୟରେ କରାଯିବା କଥା ଠିକ୍ ନୁହେଁ। ଏହାର ନିର୍ମାଣ ଥରକରି ହିଁ ହୋଇଥିଲା। ମିନାରର ବାହାରପଟେ ଫାର୍ସିରେ ଲେଖାଯାଇଛି। ଏହି ମିନାରର ଚାରିପଟେ 27 ନକ୍ଷତ୍ରର ସହାୟକ ମନ୍ଦିର ଥିଲା, ଯାହାକୁ ଭାଙ୍ଗି ଦିଆଯାଇଛି। ଏହାର ମୁଖ୍ୟ ଦ୍ୱାର ଛାଡ଼ି ସମସ୍ତ ଦ୍ୱାର ପୂର୍ବ ଆଡ଼କୁ ଖୋଲିଥାଏ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।